लिंग Oh no! Cut it. ଭାଇ ଗୋଟେ କଥା କହିବୁ ଖରାପ ତମର ତୁ ବାଉଳିଆ ମୁହଁ ତୁ କ୍ୟାମେରା ବି ଦେଖିଲେ କହୁଛି ଏର ଅବଜେକ୍ଟ ନଟ୍ ଫାଉଣ୍ଡ। Rolling. ଭାଇ ଗୋଟେ କଥା କହିବି ଦେହକୁ ନବନି କଣ କୁହ ଜମା ନବନି ତ ଏମିତି ଛୁଞ୍ଚି ଚାଲି ଚାଲିକି ଯାଉଛି ଚାଲୁଣି କହୁଛି ଛୁଞ୍ଚିଲ ତୋ ଗାଣ୍ଡିରେ କଣା ଏଇଠି ଛୁଞ୍ଚି କଣ କହିଲା ଭାଇ ଜାଣିଛ କଣ ଛୁଞ୍ଚି କହିଲା ଆଲୋ ଚାଲୁଣି ତୋ ଗାଣ୍ଡିରେ ପରା 316 କଣା ମୁହଁ ସେ ମୁହଁକୁ ଲୋକ ଦେଖିଲେ କଣ କହୁଛନ୍ତି ଜାଣିଛ କଣ ଭେଣ୍ଡି ଭଳିଆ ନାଳୁଆ ମୁହଁ ପାଇଛି। ଭାଇ ଏ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ କଥା କହିବି କହୁନ ତମ ଫୋନର ବ୍ୟାଟେରୀ ବି ତମକୁ କହୁଛି ମତେ ଚାର୍ଜ କର ନହେଲେ ମୁଁ ତମ ଭଳିଆ ଖାଲି ପଡିଯିବି। ଆରେ ସାଲା ପୁଣି କହୁଛି ମତେ ଆରେ ସାଲା ତୁ ଜାଣିଛୁ ତୋ ମୁଣ୍ଡରେ ଏତିକି ଗୋବର ଅଛି ସାଲା ହଲାଣ୍ଡର ଲୋକ ବି ସାଲା ହଲି ହଲିକି ଆଉ ହଲେଇ ହଲେଇ ଆସୁଛନ୍ତି ତୋଠି ସାଲା ଗୋବର ନେବା ଜାଣିନି ସାଲା ତୁ ଜାଣିନୁ ଭାଇ ସାଲା ନିଜ ଭିତରେ ବେଦି ପାଇଁ କିଛି ମଜା ଲାଗୁନି ଦେଖିଆ କଣ କହୁଛ ଭାଇ ଚାଲ ଖାସି ମଟରଟା ଦେଲା ଢାକା ହେଇଥା ଏଠି କଣ ଦେଇଥିଲ କି ରେ ବିଶ୍ୱାସ କରିବୁନି ଗୋଟେ ବକରା ମିଳିନାହାନ୍ତି ବକରା ଗୁଡାକ ଆସୁନାହାନ୍ତି ଭଲ ଲାଗୁନି Oh no! ଆମ ଗଙ୍ଗଲା କଥା କଥା ଏଠି ଆମ ଭାଷା ଇଏ ହେଇଯିବ ବାସ୍ ଷ୍ଟପ୍ ଷ୍ଟପ୍ Action. भाई ହଁ ଜୟ ଜଗନ୍ନାଥ যমুনা জীবাকু মতে হইছি মনা যমুনা জীবাকু মতে भाई मजी ठेंगापुर रास्ता कुआड़े की ବଢିଆ ଉଡ ଟିକେଟ ମୁଁ କହୁଛି ନହେଲେ କହୁଛ ମତେ କାହିଁ ତା ଭିତରେ ପୁରେଇଛ ମୁଁ କଣ ଜାଣିଛି କହିବି ତ ଏ ମଝି ଡେଙ୍ଗାପୁର ତ ମଝି ଡେଙ୍ଗାପୁର ଖାଉ ଉପର ସାହି ତତି ଖାଉ ऊपर से ऊपर तत्ती खाऊ ऊपर साइड टू मिनिमम हाराहारी ଭାଇ ତ ଗୋଡା ହାତ ଧରୁଛି ଟିକେ କହିଦେ भाई कहबिनी भाई चिन्ह ना भाई समिति कहीं हां भाई तत्ती खाऊ ऊपर साइड मिनिमम गोटे 12 किलोमीटर तुम गला पर तुमको पड़िबो सेठी भाई कुआडे बंकेबनी सेठी कुआडे जेमति न बंकेबो बाम पट दक्षिण भाग को बणिमा बाम पट दक्षिण भाग को टिके बुली गला पर तुमको पड़ी जीवो मझी ठेंगापुर मजी से गुल्ली पियाज रास्ता कटा जान आसी चकुआड़े हां भाई बुझी गला तो बात भाई हां कटा जाई गला तो हां हां भाई समझ से कोरोना सरुआ हां नियति ना रो तब जोड़ पड़ा ले बेबे छाड़ जे जाऊ मो गोरी कोड़ा गला
ମରିବୁ ନା ମରିବୁ ଭାଇ ମରିବିନି ଭାଇ ଛାଡ଼ିଦିଅ ଭାଇ ବାପା ମାଙ୍କର ଗୋଟିଏ ପୁଅ ଶଳା ଏମିତି ସେ କହିବନି ତାକୁ ସିଙ୍ଗି ବୁଢା କଲେ ଠିକ ମାନେ କହିବ ଭାଇ ବୋଉ ମତେ 108 ସମ୍ମାନ କରି ପାଇଛି ମୁନିସିଲେ ଟୁକା ନୁହେଁ ଡେଞ୍ଜରିୟସ୍ ଟୁକା ପୁରା ମାର୍କେଟ ଘାଣ୍ଟି ଭାଇ ମୁଁ କିଛି ଜାଣିନି ଭାଇ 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 ଏମିତି ମାନିବନି ୟାକୁ ଆଡା ନବାକୁ ପଡିବ ଉଠ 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 ମୁଁ ଗାଡ଼ି ଗାଇ ଭାଇ ତୁ ତ ଏମିତି ମାନିବ टाइगर का हुक्म फोन कर हेलो कोठी ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛି ଅପେକ୍ଷା କର 5 ମିନିଟରେ ଆସୁଛି ଭାଇ ହଁ ଏ ମୁଦ୍ରେ କଥା କହିନି କହୁନ ଗାଣ୍ଡି ମରା ଗାଡି ଗଲା